ଝରକା ସେପାଖ ଦୃଶ୍ୟ। ଝରକା ଏପାଖେ ଛିଡ଼ା ହୋଇ ଝରକା ସେପାଖର ଦୃଶ୍ୟକୁ ନିରୀକ୍ଷଣ କରିବା କିଛି ଭିନ୍ନ। ସେ ଝରକା ସେପାଖରେ ଥିବା ଖେଳ ପଡ଼ିଆ ହେଉ କି ଷ୍ଟାଡ଼ିୟମ୍, ଆକାଶ ଛୁଆଁ ପାହାଡ଼ ହେଉ କି ଲମ୍ବା ଅଟ୍ଟାଳିକା, ଆମ ବାଡ଼ି ବଗିଚା ହେଉ କି ବଟାନିକାଲ ଗାର୍ଡ଼େନ, ଗାଡ଼ି ମଟରର ଧୂଆଁ ହେଉ କି ଆମ୍ବ ବଉଳର ବାସ୍ନା, ଗାଁର ହାଟ ହେଉ କି ସହରର ବଡ଼ ମାର୍କେଟ ହେଉ, ମ୍ୟୁନିସିପାଲିଟି ଗାଡ଼ିର ଡାକ ହେଉ କି ବସନ୍ତର କୋକିଳ ତାନ ହେଉ, କିମ୍ବା ପଡ଼ିଶା ମାଉସୀଙ୍କ ଦାଣ୍ଡ ପିଣ୍ଡା ହେଉ କି ଅଙ୍କଲଙ୍କ ପାର୍କିଂ ପ୍ଲେସ୍ ହେଉ, କିମ୍ବା ଆମ ଦୁହିଁଙ୍କ ସକାଳର ସୂର୍ଯ୍ୟୋଦୟ ହେଉ କି ସନ୍ଧ୍ୟାର ସୂର୍ଯ୍ୟାସ୍ତ ହେଉ, ପ୍ରତ୍ୟେକ ଦୃଶ୍ୟକୁ ନିରୀଖି ପରୀକ୍ଷି ତା ଗଭୀରତା ଭିତରେ ପ୍ରବେଶ କରି ମନରେ ଭ୍ରମର ସାଗର ସୃଷ୍ଟି କରି ମୁଁ ବି ଅନେଇ ବସିଛି ଝରକା ସେ ପାଖରେ ଥିବା ଦୃଶ୍ୟକୁ।